ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଅଷ୍ଟ୍ରେଲିଆ ଗଣମାଧ୍ୟମର ଦାବି ଗଲୱାନ୍ ସଂଘର୍ଷ ସମୟରେ ନଦୀର ଭାସିଗଲେ ଅଠତିରିଶ ଚୀନ୍ ସୈନିକ ଦେଶରେ ଗତ ଚବିଶ ଘଣ୍ଟାରେ ଏକ ଲକ୍ଷ ବାସ୍ତରି ହଜାର ଚାରିଶହ ତେତିଶ ସଂକ୍ରମିତ ଚିହ୍ନଟ ହଜାରେ ଆଠ ମୃତ ସ୍କୁଲ ଖୋଲିବା ନେଇ ସରକାର ତର୍ଜମା କରୁଛନ୍ତି ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଗଷ୍ଟ ମାସରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ ଥ୍ରୀ ଲୋକସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ଗିରଫ ହେଲେ ନୂଆପଡ଼ା ଅତିରିକ୍ତ ସିଭିଲ୍ ଯୋଗାଣ ଅଧିକାରୀ ଉଭୟ ପତି ଓ ପତ୍ନୀଙ୍କ ନାଁରେ ମାମଲା ରୁଜୁ ଗାଈକୁ ଫେରାଇ ଆଣିବା ପାଇଁ ଗୁହାରି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇପଡ଼ିଲେ ବୃଦ୍ଧା ସୋନପୁର ଖୋଲିଲା ଭୁବନେଶ୍ୱର ଛାତ୍ର ଅପହରଣ ପଛରେ ଗୋମର ସ୍କୁଲ ସାଙ୍ଗ ହୋଇ ରଚିଥିଲା ଷଡ଼ଯନ୍ତ୍ର ରାଜଧାନୀରେ ଲିଫ୍ଟ ଦେବା ନାଁରେ ଲୁଟ୍ ନିଶା ଦେଇ ଯୁବକଙ୍କଠାରୁ ଲୁଟି ନେଲେ ପଚସ୍ତରି ହଜାର ସାନଖେମୁଣ୍ଡି ରାଜା ତଥା ମନୋହର ପୂର୍ବତନ ବିଧାୟକ ଡି ଉଦୟ ନାରାୟଣ ଦେବଙ୍କ ପରଲୋକ ଗଞ୍ଜାମ ଓ ଏଫ୍ଏସ୍ସି ଅଫିସରେ ନିଯୁକ୍ତି ସୁଯୋଗ ଆଠରୁ ଅନଲାଇନ୍ ଆବେଦନ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଚାକିରି ସୁଯୋଗ ବାହାରିଛି ବିଜ୍ଞପ୍ତି ପୁଣି ଅଲଡ଼ା ଶିଶୁକନ୍ୟା ଚିକିତ୍ସାଳୟ ଶୌଚାଳୟରେ ଗୁରୁତର ଅବସ୍ଥାରେ ନବଜାତଙ୍କ ଉଦ୍ଧାର ପୁରୀ ସରପଞ୍ଚ ପ୍ରାର୍ଥିନୀ ସ୍ତ୍ରୀଙ୍କ ପୃଷ୍ଠରେ ରହିଥିଲା ଫଟୋ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ କଳାହାଣ୍ଡି ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଥାନା ପରିସରରୁ ହଟିବ ଜବତ ଗାଡ଼ି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକ୍ରମକୁ ନେଇ ଉଠିଲା ପ୍ରଶ୍ନ ହାତ ମାରିଲେ ଉଖୁଡ଼ି ଯାଉଛି ପିଚୁ ହରଭଙ୍ଗା ରାଷ୍ଟ୍ରପତିଙ୍କ ସମ୍ବୋଧନରେ ଧନ୍ୟବାଦ ପ୍ରସ୍ତାବ ଉପରେ ବିତର୍କ ସମ୍ପର୍କରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧିଙ୍କୁ ସଂସଦୀୟ ପ୍ରତିକ୍ରିୟା ପାଳନ ନ କରିବାରୁ ଲୋକସଭା ବାଚସ୍କତି ଓମ୍ ବିର୍ଲା ରାହୁଲଙ୍କୁ ତାଗିଦ୍ କରିଛନ୍ତି सुप्रिमकोर्ट्रे घुचा नवजात सिंह सिद्धुङ्को ममला पचिस तारिख रेब सिद्धु रिभ्यु पिटन शुनि उन्स अठासीले सडक दुर्घटा जुक्तितर्क मरिे लुक प स् छाडि नै अभिभावक सम्मति आवश्यक कि नै राज्य केन्द्र शासित अञ्चल स्थिर गरे केन्द्र सरकार विचारपति नियुक्तिले महिला अनुसूचित जाति जनजातिको अग्राधिकार मिलु सरकार आयुर्वेद प्रडक्सन पर बाबा रामदेव लन्च कले क्रेडिट कर्ड କୃଷକ ନେତା ରାକେଶ ତକିଆତ୍ ବଜେଟ୍ ଦୁଇହଜାର ବାଇଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାହରୁଖ ଖାଁଙ୍କ ପୁଅଙ୍କୁ ଗିରଫ କରି ଚର୍ଚ୍ଚାରେ ଆସିଥିବା ସମୀର ୱାକ୍ଷଡ଼କ ରଦ୍ଦ ହେଲା ଲାଇସେନ୍ସ ଖୁସି ଖବର ହ୍ୱାଟ୍ସଆପ୍ରେ ଏବେ ଦୁଇ ଦିନ ପରେ ବି ଡିଲିଟ୍ କରିପାରିବେ ପଠାଇଥିବା ମେସେଜ୍ ସମରାଭ୍ୟାସ ଲାଗି ୟୁକ୍ରେନ୍ ସୀମା ବେଲାରୁସ୍ରେ ଏବେ ଠୋଳ ହେଉଛନ୍ତି ରଷିଆ ସେନା ନିନ୍ଦନୀୟ ଗଲୱାନ୍ରେ ଆହତ ପିଏଲ୍ଏ ଯବାନଙ୍କୁ ଅଲମ୍ପିକ୍ ମସାଲ୍ ଧରାଇଲା ଡ୍ରାଗନ୍ ୟାନି ଚାଇନା ଆମେରିକା କହିଲା ଖେଳରେ ରାଜନୀତିକରଣ କରୁଛି ବେଜିଂ ଆଇପିଏଲ୍ ଦୁଇ ହଜାର ବାଇଶରେ ଲିଗ୍ ମ୍ୟାଚ୍ କେବଳ ମହାରାଷ୍ଟ୍ରରେ ଖେଳାଯିବ ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଅଣ୍ଡର ନାଇଣ୍ଟିନ୍ ବିଶ୍ୱକପ୍ କୋହଲି ସମକକ୍ଷ ହେଲେ ଧୋଲ୍ ଏବେ ନିଲାମରେ ହେବେ ସାମିଲ ଏ ବର୍ଷ ମହିଳା ଆଇପିଏଲ୍ ବି ଖେଳାଯିବ ଗାଙ୍ଗୁଲି